आमे चंद्र को भिन्न कर दे बाकी रवि मंगल बुध गुरु शुक्र शनि राहु केतु ये 8टी ग्रह को नहीं मासिक राशिफल कहूथिले हेले कहाकू ये फल केते रुचिकर होउथला से कथा केवल सी ही कहि परिबे। मु आजी आपणଙ୍କ सहित आसंता मंगलवार जुलाई 22 तारीख आसंता मंगलवार 2 जुलाई 22 तारीख दिनटी 12 राशि किपरि कटिबो 12टी जाक राशि मेष वृष मिथुन कर्कट सिंह कन्या तुला बिछा धनु मकर कुंभ मीन यही 12टी जाक राशिंकर ये दिनटी मंगलवारटी 22 तारीखटी किपरि कटिबो से विषय कहिबी। कथा कौन कि चंद्र जदि आपण को जातक चतुर्थ न थाए पंचम ओ नवाधिपति होता है चतुर्थ न थाए पंचम ओ नवमाधिपति होता है केन्द्राधिपति होई न थाए चंद्र जदि चतुर्थ घरे न थाए केन्द्राधिपति होई न थाए पंचम ओ नवम घर अधिपति होता है जन्म जदि शुक्ल अष्टमी ठारू कृष्ण नवमी मध्य होता है जन्म जदि शुक्ल अष्टमी ठारू कृष्ण नवमी मध्य होता है तेबे जहाँ जहाँ कहिबी ताहा शतकड़ा 100 ठीक हो अन्यथा अल्पे बहुते टिके व्यतिक्रम हो मैंने मु कहिबी आपन 100 टका मिल टका निश्चय मिल सेटा टंका नहीं पारे 100 टका ही पारे किंतु जो नियमटा कहली से नियम यदि ठीक ठाक ताले 100 टका निश्चय मिल। आरंभ करिबा मेष राशि पे दीटा दुख बोले माँ जन्मदायिनी जननी तांको देह टिके खराब हो नहले आउ का देह खराब नहीं घर बोलते गृहिणी गृह मुच्यते गृहस्थंकर धनपत्नी अन्य पक्षरे गृहिणींकर गृहस्थ से टिके मिछिमिछिकिया अभिनय करिवे कांदिवे तांको मान भंजन पाई चेष्टा करा जीवो आउ अजथा मन व्याकुल हो एटा हलानी सेटा हलानी एटा केमिति हबो कोन हबो से मते शोधिबो कि ताको तो टंका सब दे साइलेनी से आ कोन कहिबो कि ए भली मन व्याकुल हो ता नहले आ असुविधा किछि नाही। मेष राशि बंधु मानक उत्तम भोजन उत्तम शयन उत्तम व्यवहार उत्तम बंधु ए सबू सहयोग मिल अर्थागम हम और लाभ हम। एवं आसवा वृष पाख वृष सब प्रकार लाभ सामाजिक पारिवारिक आर्थिक लौकिक ये सब सुख से पाइबे समस्त सहयोग पाइबे हाथ को प्रबल अर्थ आसीबो मन इच्छा से खर्च करेंगे खर्च कले भी सरबनी उत्तम भोजन उत्तम शयन आउ दान धर्म भी करेंगे ता छड़ा
ନୂଆ ନୂଆ ବନ୍ଧୁମାନେ ପାଖକୁ ଆସିବେ, ବନ୍ଧୁ ସହଯୋଗ ହେବ, ଅଚିହ୍ନା ଅପରିଚିତ ଲୋକ ମଧୁର ବ୍ୟବହାର କରିବେ, ସେବା ବି ପାଇବେ, ଆନନ୍ଦରେ ଦିନ କଟିବ, ସମସ୍ୟା କିଛି ନାହିଁ। ଶୁଭ ଖବର ଶୁଣି ଖୁସି ହେବେ, ଖୁବ୍ ଶାନ୍ତିରେ ଦିନଟି ଯିବ। ମିଥୁନ ପାଇଁ ଦିନଟି ଶୁଭ ନୁହେଁ। ସନ୍ଧ୍ୟା 7ଟା 25 ପରେ ଆଶ୍ୱସ୍ତି ମିଳିବ। ସନ୍ଧ୍ୟା 7ଟା 24 ଯାଏଁ ଭାରି କଷ୍ଟ ହେବ, ଭଲ ନିଶ୍ୱାସ ନେଇ ହେବନି, କେହି କ'ଣ କହିଲେ ବିରକ୍ତି ଲାଗିବ, ରୁଚିକର ଖାଦ୍ୟ ମିଳିବନି, ସମସ୍ତଙ୍କ କଥା ପିତା ଲାଗିବ। 7ଟା 25 ପରେ, ସନ୍ଧ୍ୟା 7ଟା 25 ପରେ ଆଶ୍ୱସ୍ତି ମିଳିବ। ଆକସ୍ମିକ ଦଣ୍ଡ ଦେହ ଓ ମନକୁ ଥରେଇ ଦେବ। ହଠାତ୍ ଦେହ ଖରାପ ହୋଇଯିବ, ଦୁଃସମ୍ବାଦ ମିଳିପାରେ, କେଉଁଠୁ ବି ଆଘାତ ଆସିବ, ଝୁଣ୍ଟିବେ, ଖଣ୍ଡିଆ ହେବ, ରକ୍ତ ବାହାରିବ, ଆଉ ଭାରି କଷ୍ଟ ଲାଗିବ। ଭାଇ ଭଗାରୀ ପରି ରୁକ୍ଷ ବ୍ୟବହାର କରିବ, ଆଉ ଭଗାରୀ ଆଙ୍ଗୁଠି କାମୁଡ଼ି ହେଁ ହସିବ, ଥଟ୍ଟା କରିବ। ମାତ୍ର ଗୋଟିଏ ଭଲ ଖବର ମିଳିବ ଯେ ସମ୍ମାନ ମିଳିବ, ସମ୍ମାନଟି ମିଳିବ, ଆଉ କିଛି ମିଳିବନି। ମିଥୁନ କଥା ସରିଲା। କର୍କଟ ରାଶି ପାଇଁ ଧନ ଜନ ଗୋପ ଲକ୍ଷ୍ମୀ ମିଳିବ। କର୍କଟ ରାଶି ପାଇଁ ଶୁଭ ଦିନ। ମୁଁ କହୁଛି 22 ତାରିଖ, ଜୁଲାଇ 22 ତାରିଖ ମଙ୍ଗଳବାର କଥା କହୁଛି। କର୍କଟ ରାଶି ପାଇଁ ଧନ ଜନ ଗୋପଲକ୍ଷ୍ମୀ ମିଳିବାର ଦିନ। ଚନ୍ଦ୍ର ଯଦି ଜନ୍ମ ଜାତକରେ ଠିକ୍ ଠାକ୍, ଜନ୍ମ ଯଦି ଶୁଭ ସମୟରେ ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ନବମୀ ମଧ୍ୟରେ, ତେବେ ଏ ସମସ୍ତ ନିଶ୍ଚୟ କରଗତ ହେବ। ସବୁ ଦିଗରୁ ଲାଭ ହେବ। ଧନ, ସମ୍ମାନ, ସନ୍ତାନ, ମିତ୍ର, ସୁଖ, ସ୍ନେହ, ଆଦର, ଚାକିରି ଆଦି ମିଳିବ। ବ୍ୟବହାର ଠିକ୍ ଠାକ୍ ଚାଲିବ, ସବୁ ଦିଗରୁ ଶାନ୍ତି ମିଳିବ କର୍କଟ ପାଇଁ। ଏବେ ଆଲୋଚନା କରିବା ସିଂହ ରାଶି। ସିଂହ ରାଶି ଲାଗି ସବୁ ଦିଗରୁ ଶୁଭ, ଶତ୍ରୁ ପରାହତ ହେବେ, ଋଣ ମୁକ୍ତି ହୋଇପାରନ୍ତି, ଋଣ ମୁକ୍ତିର ସୁଯୋଗ ଆସିବ, ଭଲ ଆୟ ହେବ, ନୂତନ ଆୟପନ୍ଥା ଖୋଲିଯିବ, ସ୍ୱାଦିଷ୍ଟ ଆହାର ମିଳିବ, ଭଗାରୀ ଭାଇ ଭଳି ମିଶିବେ, ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଯିବ। ଯଦି ଜନ୍ମ ଜାତକରେ ଚନ୍ଦ୍ର ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନରେ ଥିବେ, ଚତୁର୍ଥ ଘରେ ନଥିବେ ଓ ନବମ ଘରେ ନବମାଧିପତି ବା ପଞ୍ଚମାଧିପତି ହେଇଥିବେ, ତାହେଲେ ଏ ସୁଖ ସବୁ ମିଳିବ। ଆମେ କନ୍ୟା ରାଶିରୁ ଆଲୋଚନା କରିବା। ମଙ୍ଗଳବାର 22 ତାରିଖ କନ୍ୟା ରାଶି କିଭଳି କଟିବ? କନ୍ୟା ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର, ତେଣୁ ଅଳ୍ପେ ବହୁତେ ଖଣ୍ଡିଆ ହେବ, ରକ୍ତପାତ ହୋଇଯାଇପାରେ, ମାନସିକ ଓ ଶାରୀରିକ ଯନ୍ତ୍ରଣା ମିଳିପାରେ, ଧକ୍କା ହୋଇଯାଇପାରେ, ସମ୍ମାନ ହାନି ତ ନିଶ୍ଚୟ ହେବ, ତଥାପି କୌଣସି କାମ ଅଟକି ଯିବନି, ସହଯୋଗ ମିଳିବ, ସମସ୍ୟା ବାରମ୍ବାର ଆସିବ, ସମାଧାନ ହେବ। ଧକ୍କା ହେବାର ଭୟ ଅଛି ନା, ଆମେ ଟିକେ ହୁସିଆରରେ ବାଁ ପଟରେ ଯାତାୟାତ କଲେ କେମିତି ହୁଅନ୍ତା? ଭଲ ହୁଅନ୍ତା। ନଗଲେ ଯଦି ଚଳୁଛି ତାହେଲେ ବାହାରକୁ ଯିବାନି ଆଉ କ'ଣ? ହଁ, ଆସ ଆମେ ଆଲୋଚନା କରିବା ମଙ୍ଗଳବାର 22 ତାରିଖ ତୁଳା ରାଶି ପାଇଁ। ତୁଳା ରାଶି ପାଇଁ ଏକ ଦୁଃଖପୂର୍ଣ୍ଣ ଦିନ। ବହୁ ବାଧା ବିଘ୍ନ ଦେଇ ଦିନ ଚାଲିବ। ପ୍ରିୟ ଲୋକଙ୍କ ବ୍ୟବହାର ଅସୁଖ ବୋଧ ହେବ, ଖାଦ୍ୟ ରୁଚିକର ହେବନି, କୃଷକଙ୍କର କୃଷିରେ ବିପଦ ଆସିବ, ବ୍ୟବସାୟୀ ମାନେ ମାନ୍ଦା ଅବସ୍ଥାରେ ଗତି କରିବେ, ଲାଭ ଆଦୌ ହେବନି, ଯାତ୍ରା କରିବା ପାଇଁ ଚେଷ୍ଟା କଲେ ବି ଗାଡ଼ି ମଟର ବନ୍ଦ ହୋଇଯିବ, ଶାରୀରିକ ଓ ମାନସିକ କ୍ଲେଶ ଅଧୀର କରିବ, ଅଘଟଣ ଘଟିଯାଇପାରେ। ଯେତେ ନୀରବତା ରକ୍ଷା କରିବେ ସେତେ ଭଲ, ନହେଲେ ଝଗଡ଼ା ହେବ। ଏବେ ଆଲୋଚନା କରିବା 22 ତାରିଖ ମଙ୍ଗଳବାର କେମିତି କଟିବ ବିଛା ରାଶି ପାଇଁ। ବିଛା ରାଶି ମହିଳାଙ୍କର ଘାତଚନ୍ଦ୍ର, ଏଣୁ ସମସ୍ତ ମହିଳା ହାତେ ମାପି ଚାଖଣ୍ଡେ ଚାଲିଲେ ଭଲ। ପନିକି ଛୁରୀର ବ୍ୟବହାର, ବ୍ଲେଡ଼ ଛୁଞ୍ଚିର ବ୍ୟବହାର,
ଦୁଃଖ ଦେଇପାରେ, ହାତ କଟି ଯାଇପାରେ, ସାବଧାନ। ଶତକଡ଼ା 100 ଯଦି ହୁସିଆର ନ ହେବେ, ସତର୍କତା ଅବଲମ୍ବନ ନ କରିବେ, ତେବେ ବହୁତ ପସ୍ତେଇବେ, ରକ୍ତପାତ ହେବ। ଆଉ ସେ ଘା, ସେ କଟା ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି କଷ୍ଟ ଦେବ। ଏହା ବ୍ୟତୀତ ଅନ୍ୟ ଦୁଃଖ କିଛି ନାହିଁ। ଭଲ ଆୟ ହେବ, ଯାତ୍ରା ବିଫଳ ହେବନି, ସଫଳ ହେବ। ପୂର୍ବାପେକ୍ଷା ଅଧିକ ଆୟ ହେବ। ଆୟ ଯେହେତୁ ଭଲ ହେବ, ତେଣୁ ଭଲ ଆହାର, ଭଲ ବିହାର, ଶୟନ, ନିଦ୍ରା ଆଦି ମିଳିବ। ସୁଖକର ଭୋଜନ ମିଳିବ, ସମସ୍ତେ ଆଦର କରିବେ। ଯଦି ଜନ୍ମ ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ନବମୀ ମଧ୍ୟରେ ତାହେଲେ ଭଲ। ଏବଂ ଜାତକରେ ଚନ୍ଦ୍ର ଯଦି ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ ବା ମୀନରେ ଥିବେ, କେନ୍ଦ୍ରାଧିପତି ହେଇନଥିବେ, ମାତ୍ର ହେଇଥିବେ ପଞ୍ଚମାଧିପତି ଓ ନବମାଧିପତି, ତେବେ ଏ ଚନ୍ଦ୍ର ଏହିଭଳି ଫଳ ଦେବେ। ଆମେ ଧନୁ କଥା ଆଲୋଚନା କରିବା। ମଙ୍ଗଳବାର 22 ତାରିଖ କେମିତି କଟିବ? ଧନୁ ପାଇଁ ଦ୍ରବ୍ୟ ପ୍ରାପ୍ତି ଯୋଗ ଅଛି। କ'ଣ ମିଳିବ, କେଉଁଠୁ ମିଳିବ, କ'ଣ ମିଳିବ? ଜନ୍ମ ଜାତକରେ ଯଦି ଚନ୍ଦ୍ର ଶୁଭସ୍ଥ, ଜନ୍ମ ଯଦି ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ନବମୀ ମଧ୍ୟରେ, ତେବେ ଏହି ଦ୍ରବ୍ୟ ଲାଭ ଉଚ୍ଚକୋଟୀର ହେବ। ଅର୍ଥ ଲାଭ ହେବ, ବନ୍ଧୁ ଲାଭ ହେବ, ଭଲ ଭୋଜନ ମିଳିବ, ବଢ଼ିଆ ନିଦ ହେବ, ଆଦର ସମ୍ମାନ ମିଳିବ, ସମସ୍ତେ ଭଲ ପାଇବେ। ଏବେ ମକର ରାଶି ଆଲୋଚନା କରିବା। 22 ତାରିଖ ମଙ୍ଗଳବାର କେମିତି କଟିବ? ମକର ରାଶିର ଘାତବାର, ଶାରୀରିକ ସମସ୍ୟା ବଢ଼ିଯିବ, ଅଳ୍ପେ ବହୁତେ ରକ୍ତପାତ ହେବ, ଖଣ୍ଡିଆ ଖାବରା ହୋଇପାରନ୍ତି। ଏଣୁ ଅତି ଆବଶ୍ୟକ ନଥିଲେ ଦୂରଯାତ୍ରା କରନ୍ତୁ ନାହିଁ। ଖାଲି ଏତିକି, ଆଘାତ ପ୍ରାପ୍ତି ଓ ରକ୍ତକ୍ଷୟ, ଅନ୍ୟାନ୍ୟ ସବୁ ଭଲ। ସାମାଜିକ, ଲୌକିକ, ପାରିବାରିକ, ଆର୍ଥିକ, ମାନସିକ ସୁଖ ମିଳିବ, ହାତକୁ 2 ପଇସା ଆସିବ, ରୋଗ ଦୁଃଖ ଦେବନି। ଆଉ ଟିକେ ହୁସିଆର ନହେଲେ ତମର ପ୍ରିୟ ପନିକି, ବ୍ଲେଡ଼, ଛୁଞ୍ଚି, ଛୁରୀ ତମକୁ ହିଁ ପୀଡ଼ା ଦେବ। ହୁସିଆର, ସାବଧାନ। ଏବେ ଆଲୋଚନା କରିବା 22 ତାରିଖ ମଙ୍ଗଳବାର କୁମ୍ଭର କେମିତି କଟିବ? କୁମ୍ଭ ରାଶି ମହିଳାଙ୍କ ପାଇଁ ଘାତଚନ୍ଦ୍ର, ଅପମାନ ଯୋଗ ଅଛି, ଅର୍ଥ ସୁଖ ଅଛି, ରୋଗ ବଡ଼ ଦୁଃଖ ଦେବ, ପୁରୁଣା ରୋଗ ମୁଣ୍ଡ ଟେକିବ, ଅକସ୍ମାତ ନୂତନ ରୋଗ ଦେଖାଦେବ, ବ୍ୟସ୍ତ ବିବ୍ରତ କରିବ, ଋଣଗ୍ରସ୍ତ ହୋଇଯାଇପାରନ୍ତି। ଋଣ ଦେଇଥିବା ଲୋକ କଟୁ କଥା କହିବେ, ଶତ୍ରୁ ହଇରାଣ କରିବେ। ଏଭଳି ସମୟରେ କେବଳ ଗୋଟିଏ ମନ୍ତ୍ର ଜପିବା, ଓಂ ନମଃ ଶିବାୟ। ମାନେ କୁମ୍ଭ ରାଶି ପାଇଁ ଟିକେ ବହୁତ ଖରାପ। ଓಂ ନମଃ ଶିବାୟ ଯେତେବେଳେ ଯେଉଁ କାମ କରିବା କହିବା, ଓಂ ନମଃ ଶିବାୟ। ଆଉ ଯେତେ ନିରବତା ରକ୍ଷା କରିବା, ହାତେ ମାପି ଚାଖେଣ୍ଡ ଚାଲିବା। କୁମ୍ଭ ରାଶି ଟିକେ ବିପଦପୂର୍ଣ୍ଣ ଦିନ। ମୀନ ରାଶି 22 ତାରିଖ ମଙ୍ଗଳବାର। ମୀନ ରାଶିର ମନସ୍ତାପ ହୋଇପାରେ। ଧନ ଲାଭ ତ ହେବ, ବନ୍ଧୁ ଆସିବେ, ଉତ୍ତମ ବ୍ୟବହାର ହେବ, ଭଲ ଖବର ମିଳିବ, ଆୟ ଭଲ ହେବ। ବ୍ୟବସାୟ, କୃଷି, ବେଉସା, ଚାକିରି, ମୂଲ ମଜୁରୀ ଏଭଳି କାମ କରୁଥିବା ଲୋକମାନଙ୍କୁ ଭଲ ଆୟ ହେବ, ଧନ ମିଳିବ। ଏପରିକି ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କର ଥଳ ଥାଳି ପୁରିଯିବ, ତାକୁ ଭଲ ଭିକ୍ଷା ମିଳିବ, ସବୁ ଭଲ ହେବ। କିନ୍ତୁ ଟିକେ ମନସ୍ତାପ, କେବେ କ'ଣ ଭୁଲ କାମ କରିଛନ୍ତି ସେଟା ମନେ ପଡ଼ିଯିବ, ଆଉ କେହି ତାକୁ ମନେ ପକାଇଦେବ। ଆଉ ମାତ୍ର ଯେତେ ଯେଉଁଠି ପାଇବା କଥା ଠିକ୍ ସେଇଭଳି ମିଳିବ, ଆନନ୍ଦରେ ଦିନ ଯିବ। ବନ୍ଧୁ ଆଜି ଏତିକି। ଆସନ୍ତା ଖବର କାଲି କହିବା ଯଦି ସମ୍ଭବ। ନମସ୍କାର।